ନମସ୍କାର, ଅଜସ୍ର ଅଭିନନ୍ଦନ ସହିତ ଶୁଭଦିନର ଶୁଭ ଚିନ୍ତନକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ ପାଣିଗ୍ରାହୀ, ଜୟପୁର, କୋରାପୁଟ। ସତରେ କେତେ ସୁପରିକଳ୍ପିତ ଏବଂ ସୁନିର୍ଦ୍ଦିଷ୍ଟ ଭଗବାନଙ୍କର ସୃଷ୍ଟି। ସୁନ୍ଦର ଏକ ବୁଝାମଣାରେ ଖଞ୍ଜି ଦେଇଛନ୍ତି ବିଶାଳ ଜଗତକୁ। ମରୁଭୂମିର ସିଝୁକଣ୍ଟାକୁ ଦେଖନ୍ତୁ ତ, ଡହ ଡହ ଖରା ଏବଂ ଉତ୍ତପ୍ତ ବାଲି ସହିତ ବଞ୍ଚିବା ପାଇଁ ହିଁ ତ ତାର ଏ ଶକ୍ତ ରୂପ। ଆଉ ଆଉ ଏପଟେ ପୋଖରୀ ଭିତରେ ଫମ୍ପା ଫମ୍ପା କାଣ୍ଡର ସୃଜନରେ ପାଣି ଉପରକୁ ଭାସି ଉଠୁଛି ପଦ୍ମ। କୋମଳ ଏବଂ ରଙ୍ଗମୟ ଗୋଲାପକୁ ସୁରକ୍ଷା ଦେବା ପାଇଁ ପରା ଡାଳରେ ଏବଂ ପତ୍ରରେ କଣ୍ଟକତ୍ୱର ସ୍ପର୍ଶ। କେଉଁଠି ଡେଙ୍ଗା ଡେଙ୍ଗା ସିଧା ସିଧା ଗଛ ତ ଆଉ କେଉଁଠି ଗେଡ଼ା ଝଙ୍କାଳିଆ ଗଛ। ସବୁକୁ ନିଜ ନିଜ ପରିବେଶରେ ଖାପ ଖୁଆଇଲା ଭଳି ଶାରୀରିକ ଗଠନ। ଖାଲି କ'ଣ ଉଦ୍ଭିଦ, ଜୀବଜନ୍ତୁ ମଧ୍ୟ ପରିବେଶ ଅନୁସାରେ ରୂପ, ଗୁଣ, ଧର୍ମ ସବୁକିଛି ପାଇଛନ୍ତି। ନଣନ୍ଦଙ୍କର ଘର ପୂଜାରେ ସାମାଜିକ ଦୂରତା ଏବଂ ସଙ୍ଗରୋଧକୁ ନେଇ କେବଳ ପାରିବାରିକ ଏକ ବନ୍ଧୁ ମିଳନ ହୋଇଥିଲା। ବାହାର ଲୋକ ତ କେହି ଆସିନଥିଲେ, କେବଳ ସମ୍ପର୍କୀୟ ଭାବରେ ବାପଘର ଏବଂ ତାଙ୍କ ନଣନ୍ଦଙ୍କ ଘର ଏକତ୍ରିତ ହୋଇଥିଲେ। ଦୀର୍ଘ ଏକ ଲକଡାଉନ ପରେ ପିଲାମାନଙ୍କର ଆନନ୍ଦ କହିଲେ ନ ସରେ। ବହୁତ ଦିନ ପରେ ଯେମିତି ବାହାରିଛନ୍ତି ପଞ୍ଜୁରୀରୁ। ତା ଛଡ଼ା ସମ୍ପର୍କୀୟ ଭାଇ ଭଉଣୀଙ୍କର ମିଶିବା ଗୋଟେ ଅଲଗା ଆନନ୍ଦ ଥାଏ। ଏକା ସାଥିରେ ମିଶିଛନ୍ତି 8 ଭଉଣୀ, 3 ଭାଇ। କେତେ ଗପ, କେତେ ଅନୁଭୂତି ବାଣ୍ଟି ଚାଲିଛନ୍ତି ଯେ ବାଣ୍ଟି ଚାଲିଛନ୍ତି। ଖାଇବା ପିଇବା ସମୟରେ ବି ଆଖି ଆଉ ହାତର ଠାରରେ ଭାବ ଦିଆନିଆ ଚାଲିଛି। ଖୁବ୍ ମଜା ହେଉଛି। ଆଉ ରାତିରେ ରାତିରେ ବଡ଼ ହଲ୍ରେ ଧାଡ଼ି ହୋଇ ସମସ୍ତେ ଶୋଇଗଲେ। ରାତିଟି ନିଦରେ କଟିବ କି ଗପସପରେ କଟିବ କି ଜାଣି। ତା ଭିତରେ ନଣନ୍ଦଙ୍କର ନଣନ୍ଦ କହୁଥିଲେ, ବଡ଼ ଭାଉଜଙ୍କର ପିଲା ଦୁଇଟିଙ୍କୁ ମାନିବାକୁ ପଡ଼ିବ, କେଡ଼େ ସୁଧାର, କେଡ଼େ ଗୁଣର। ସାନ ଭାଉଜଙ୍କର ପୁଅକୁ ଦେଖ ତ କେତେ ଦୁଷ୍ଟ। ଉଭୟଙ୍କର ଦୁଷ୍ଟାମିକୁ ନେଇ ଏକ ତୁଳନା। ବଡ଼ ଭାଉଜ ମୁରୁକି ହସି ଦେଇ କହିଲେ, ସବୁ ଭଗବାନଙ୍କର ଆଶୀର୍ବାଦ। ସାନ ଯାଆଙ୍କର ଛୁଆର ଯତ୍ନ ନେବା ପାଇଁ ବାପା ମା ସହିତ ଜେଜେବାପା ଜେଜେମା ସମସ୍ତେ ସବୁବେଳେ ପାଖେ ପାଖେ ରହିଲେ। ସେମାନଙ୍କର ଯତ୍ନ ନେବାରେ କୌଣସି ଅସୁବିଧା ହେଲା ନାହିଁ, ବରଂ ଅଧିକ ସ୍ନେହ ଶ୍ରଦ୍ଧା ପାଇଲେ। ଶାସନ ଅନୁଶାସନ ଟିକେ କମିଗଲା। ବଡ଼ ଭାଉଜ କିନ୍ତୁ ଭିନ୍ନ ଏକ ପରିବେଶରେ ପିଲାଙ୍କୁ ବଢ଼େଇଲେ। ଘର କାର୍ଯ୍ୟ ସହିତ ବିଦ୍ୟାଳୟ, ପୁଣି ଘରେ ଯତ୍ନ ନେବାକୁ କେହି ନଥିଲେ ବୋଲି ନିଜ ସାନ ଭଉଣୀକୁ ପାଖରେ ଆଣି ରଖିଥିଲେ। ପିଲାଦିନରୁ ପରିସ୍ଥିତି ସହିତ ସମୟ ସହିତ ସେମାନେ ଚଳି ଶିଖିଲେ। ସେଥିପାଇଁ ବୋଧହୁଏ ଭଗବାନ ପିଲାଙ୍କୁ ସୁଧାର କରିଦେଇଛନ୍ତି। ଏମିତି ଏକ ଆଲୋଚନା ଭିତରେ ପରିସ୍ଥିତିର ପ୍ରଭାବକୁ ସମସ୍ତେ ହୃଦବୋଧ କରୁଥିଲେ ଏବଂ ଭଗବାନଙ୍କ ପାଖରେ ଅଶେଷ କୃତଜ୍ଞତା ପ୍ରକାଶ କରୁଥିଲେ। ହଁ ଶ୍ରୋତାବନ୍ଧୁ, ପରିବେଶ ଓ ପରିସ୍ଥିତିକୁ ନେଇ ଆମ ସମସ୍ତଙ୍କର ଗୁଣଧର୍ମ ସଂଗଠିତ ହୋଇଥାଏ। ଅନେକ ସମୟରେ ଆମେ ପିଲାଙ୍କୁ ଉତ୍ତମ ଶିକ୍ଷା ଦେବା ପାଇଁ, ସୁଗୁଣଯୁକ୍ତ କରାଇବା ପାଇଁ ଅହରହ ପ୍ରଚେଷ୍ଟା କରୁ, କିନ୍ତୁ ପରିବେଶ ଯଦି ଠିକ୍ ଯୋଗାଇ ନ ଦେଉ ତେବେ ସେଠାରେ ପିଲାମାନେ ଶିକ୍ଷାକୁ ଠିକ୍ ଭାବରେ ଗ୍ରହଣ କରିପାରନ୍ତି ନାହିଁ। ତାଙ୍କ ପାଇଁ କଷ୍ଟକର ହୋଇଯାଏ, କାରଣ ଏପଟେ ସେ ପରିବେଶ ଦ୍ୱାରା ମଧ୍ୟ ପ୍ରଭାବିତ ହୁଅନ୍ତି। ଯଦି ଆମେ ପିଲାଙ୍କ ପରିବେଶ ପ୍ରତି ପ୍ରଥମେ ଧ୍ୟାନ ଦେବା, ତେବେ ପିଲା ଆପେ ଆପେ ସେଇଠାରୁ ହିଁ ଅନେକ କିଛି ଶିଖିଯିବ ଏବଂ ତାପରେ ଗୁରୁ ଗୁରୁଜନଙ୍କର ଶିକ୍ଷଣୀୟ କଥାକୁ ଧୀରେ ଧୀରେ ଗ୍ରହଣ କରିପାରିବ। ତେଣୁ ଆସନ୍ତୁ ନା, ବଳିଷ୍ଠ ଏକ ଚରିତ୍ର ଗଠନରେ ଶିଶୁମାନଙ୍କ ପାଇଁ ଏକ ସୁନ୍ଦର ସାମାଜିକ ପରିବେଶ ଗଠନ କରିବା ଏବଂ ଆମ ପିଲାମାନଙ୍କୁ ଚରିତ୍ରବାନ କରାଇବା। ଧନ୍ୟବାଦ।